ଶାସନ ଅଛି, ପ୍ରଶାସନ ଢିଲା, ବ୍ୟବସ୍ଥା ଅଛି, ଅବସ୍ଥା ଖରାପ। ଫଳ ଏଇଆ, ତମାମ ସରକାରୀ ପଦକ୍ଷେପ ସତ୍ତ୍ୱେ ବଲାଙ୍ଗୀର ମଥାରୁ ହଟୁନି ଦାଦନ କଳଙ୍କ, ବରଂ ସାମ୍ନାକୁ ଆସୁଛି ସାମୂହିକ ବିବେକକୁ ଦୋହଲାଇ ଦେବା ଭଳି ଗୋଟିକ ପରେ ଗୋଟିଏ ଅଲୋଡ଼ା କାହାଣୀ। ଗଲା 4 ଦିନରେ ଜିଲ୍ଲାର ଦାଦନ ପ୍ରବଣ ଟିଟିଲାଗଡ଼ ଉପଖଣ୍ଡକୁ ଶବ ହୋଇ ଫେରିଥିବା ଦୁଇ ପରିବାରର ଦାରୁଣ ଦୁର୍ଦ୍ଦଶା ନ ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ। ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଜିଲ୍ଲାର 14ଟି ବ୍ଲକର ବିଡିଓମାନଙ୍କୁ ନେଇ ଜିଲ୍ଲା ବିକାଶର ମାନଚିତ୍ର ଆଙ୍କୁଛି ଜିଲ୍ଲା ପ୍ରଶାସନ। ଶ୍ରମ ବିଭାଗ ବି ସାମିଲ ଅଛି। ଗତକାଲି ଟିଟିଲାଗଡ଼ ଉପଖଣ୍ଡ ସଇଁତଳା ବ୍ଲକ ଗଣ୍ଡାପତରପାଲି ଗାଁ ବିକାଶର ନକ୍ସା ତଳେ ବ୍ୟବସ୍ଥାର ଆହା ପଦ ବିନା ଆଉ ଜଣେ ଶ୍ରମିକ ଶବ ହୋଇ ଗାଁକୁ ଫେରିବା ବେଳର ଚିତ୍ର। ଦୁଃଖ ଏଠି ମରଣଠୁ ବି ବଳି, କାହିଁକିନା ଦାନା ପାଇଁ ସପରିବାର ତେଲେଙ୍ଗାନାର ସିକନ୍ଦରାବାଦକୁ ଦାଦନ ଖଟି ଯାଇଥିବା 30 ବର୍ଷୀୟ ଭେଣ୍ଡିଆ କିଶୋର ମାଝୀଙ୍କ ଶବକୁ ଗାଁ ମାଟିକୁ ଆଣିବାକୁ ବି ଧାର କରଜର ଚକ୍ରବ୍ୟୁହରେ ପଡ଼ିଛନ୍ତି ପରିବାର। ସିକନ୍ଦରାବାଦରୁ ସ୍ୱାମୀର ଶବ ଆଣିବାକୁ ଶବ ବାହକ ଗାଡ଼ି 42,000 ଟଙ୍କା ନେବ ବୋଲି କହିବାରୁ ପାଖରେ ଅର୍ଥ ନଥିବାରୁ ଗାଁ ଲୋକଙ୍କୁ ଖବର ଦେଇ ସ୍ତ୍ରୀ ଦେବକୀ ସେଇଠି ଶବ ଧରି ବସି ରହିଲେ। ଗାଁ ଲୋକେ ଧାର କରଜ କରି ଅର୍ଥ ଯୋଗାଡ଼ କରିବାରୁ ଶେଷରେ କଣ୍ଡିସନରେ ଶବ ଆସିଲା। ଗାଡ଼ିରେ ଶବ ଥିଲା, ଆଉ ଗଣି ଗଣି ଟଙ୍କା ଦିଆଯିବା ପରେ ଗାଡ଼ିରୁ ଶବ ଓହ୍ଲାଗଲା। ହେଲେ ବିଡ଼ମ୍ବନା, ଏତେ ପରେ ବି ସାହାଯ୍ୟ ସହଯୋଗ ତ ଦୂର କଥା, ଆହା ପଦ ଟିକେ ପାଇଁ ନା ସ୍ଥାନୀୟ ଅଧିକାରୀ ନା ଜନପ୍ରତିନିଧି କେହି ପାଖ ମାଡ଼ି ନଥିଲେ ଏ ଅସହାୟ ପରିବାରର। ଟିଟିଲାଗଡ଼ ବ୍ଲକ ସିଆଲ ଝୁଡୁଙ୍ଗି ଗାଁର 25 ବର୍ଷୀୟ ଭୀମବାଗ କାମଧନ୍ଦା ଅଭାବରୁ ଅନ୍ୟ ଦୁଇ ଭାଇଙ୍କ ସହିତ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ ଭୀମ। ସେଇଠି ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହେବା ପରେ 2 ଦିନ ତଳେ ଗାଁକୁ ଶବ ଆସିଲା। ସତ୍କାର ହେଲା, କିନ୍ତୁ ଶୋକ ପାଳିବାକୁ ବି ସେମିତି ତର ନାହିଁ। ଲୁହକୁ ପିଇ କୋହକୁ ଛାତିରେ ଚାପି ପୁଅ ମୃତ୍ୟୁର 3 ଦିନ ପର ବିଲରେ ମୂଲ ଲାଗିଲାଣି ବୁଢ଼ା ବାପ। ଆଉ ଚାରା ବା କ'ଣ? ଯିଏ ତ ମଲା ଗଲା, ଦିନଟିଏ ଏଠି ହାତ ବନ୍ଦ ହୋଇଗଲେ ପେଟକୁ ଦାନା ଯିବ କେମିତି? ତେଣୁ ପୁଅ ଜୁଇର ନିଆଁ ନ ଲିଭୁଣୁ ଭୋକର ନିଆଁକୁ ପ୍ରଶମିତ କରିବାକୁ କାମକୁ ଓହ୍ଲାଇଛି ବାପ। ହେଲେ ବିଡ଼ମ୍ବନା, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବି ଶ୍ରମ ଅଧିକାରୀଙ୍କ ପାଖରେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ସମୟ ନାହିଁ। ଆଉ ଜିଲ୍ଲା ମନରେଗା ଦାୟିତ୍ୱରେ ଥିବା ସାହେବ କହୁଛନ୍ତି, ବର୍ଷକ 300 ଦିନର କାମ କଲା ପରେ ବି କୁଆଡ଼ୁ ଖୁସିରେ ଶ୍ରମିକ ଦାଦନ ଯାଉଛନ୍ତି। Bureau report, news today.